ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ହେଡ଼କ୍ୱାର୍ଟର ଆର ଅନୁଗୁଳରେ କାମ କରେ। ମଣିଷଟା ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହାବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି। ଅଭିଯୋଗ କ'ଣ ଥିଲା? ଅଭିଯୋଗ ହେଲା, ଆମ ଫୋର୍ଥ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର ଆର୍ I ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, "ଆରେ, ସେ କ'ଣ ପାଇଁ ଠିଆ ହେଇଛି?" ସେଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ, କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ? ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। କିନ୍ତୁ ସେମାନେ ସେତେବେଳେ ବି ଛୁଟିଟେ ଆମକୁ ଦେଉନାହାନ୍ତି।